କେତେ ଦିନ ଏମିତି ବଞ୍ଚିବୁ? ସାମାନ୍ୟ ବର୍ଷାରେ ଗାଁ ଲୋକେ ଜଳପନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଞ୍ଚଳବାସୀ। ବର୍ଷା ଆସିଲେ ଜଳପନ୍ତିରେ କଟୁଛି ଜୀବନ, କାଠ ଟଙ୍କା ପାଲଟିଛି ସାହା ପରସା। ବର୍ଷା କାହା ପାଇଁ ଖୁସି ଆଣିଦେଉଥିବା ବେଳେ ଆଉ କାହା ପାଇଁ ଦୁଃଖ ଆଣିଦେଉଛି। ବର୍ଷା ଦିନ ଆସିଲେ ଜଳପନ୍ତିରେ ଜୀବନ କାଟୁଛନ୍ତି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଖମନଖୋଲ ପଞ୍ଚାୟତର ଲୋକେ। ତିଲକନା, ଗଣ୍ଡାକା, ଗାଡ଼ିମାସ୍କ, ଲାଡାମ, ଲଦା, ପାଦରପଡ଼ା, ସୁରଟ ଆଦି ଗାଁର ଲୋକେ ଅଳ୍ପ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ବାସବାସ କରନ୍ତି। ବଜାରକୁ ଯିବା ପାଇଁ ହେଲେ ଖରସ୍ରୋତା ନଦୀ ପାର ହେବାକୁ ପଡ଼ୁଛି। ଖରାଦିନେ ପାଣି କମ୍ ଥିବାରୁ ଯାତାୟାତରେ ବିଶେଷ ଅସୁବିଧା ହୁଏନି, କିନ୍ତୁ ବର୍ଷା ଦିନ ଆସିଲେ ଏମାନଙ୍କ ଦୁଃଖ ବଢ଼ିଯାଏ। ଗାଁରେ ଆମେ 300 ଲୋକ ଅଛୁ, ବସବାସ କରୁଛୁ ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଯାଇଛୁ। ଆରି ଯେଉଁ ଅସୁବିଧାରେ ଯେଉଁ ଝିଅ ପିଲାକୁ ସ୍କୁଲକେ ଛାଡ଼ି ପାରିବା ନ, କେଉଁ ଜାଗା କରି ସ୍କୁଲକେ ଦେଇପାରିବ ନା, ଆମେ ନଦୀ ଛେକି ଦେଉଛୁ ଆଜ୍ଞା। ଯେତେ ଅବସ୍ଥାରେ ଆମେ ପଡ଼ୁଛୁ ଯେ ମୋର ଝିଅ ପିଲା ଯାକ ସବୁ ମୂର୍ଖ ହୋଇକି ରହିଯାଉଛନ୍ତି ଆଜ୍ଞା, କେଉଁ ଯୁଗକୁ ଆମକୁ ସୁବିଧା ବିଶିବ ନାହିଁ। 4 ମାସ ଯାକ ପାଣି ଆମର ଅନ୍ଧାର ଘଟ ଘଟି ଦେଉଛି ଆଜ୍ଞା। ଆମକୁ ଯେମିତି ହେଲେ ଆଜ୍ଞା ଝୁଲା ବ୍ରିଜ୍ ଗୋଟେ ଦିଅ, ରାସ୍ତା ଗୋଟେ ଦିଅ ଆଜ୍ଞା, ଆଉ ଡଙ୍ଗା ଗୋଟେ ଦିଅ, ନହେଲେ ଯେତେ ଆମେ ଡେଲିଭରି କ୍ୟାସ୍ ଆଜ୍ଞା ଇ ମାନେ ସବୁ ହଇରାଣ ହେଉଛୁ। ଆମେ ଖାନ୍ ବୁଆ ବୁଇ ହେଇକରି ଆସୁଛୁ ଆଜ୍ଞା, ଏତି ପୂର୍ବରୁ ଯଦି ଖସିଗଲେ ଆଜ୍ଞା ମରି ବି ଯାଉଛୁ ସେ ରାସ୍ତାରେ ଆଜ୍ଞା। ଫଟା ଡଙ୍ଗାରେ ଡଙ୍ଗାରେ ବୁଡ଼ି ଯାଉଛି, ଆଉ ସିଆଡ଼େ ନଦୀ ବାଟେ ପାର ହୋଇପାରୁନାହିଁ, କିଛି ନାହିଁ। କେନ୍ ଶାଗ ତୁନ କିଣିଯିବୁ କି ଚାଉଳ ଆଣିଯିବୁ ବୋଲିକରି ଗଲା ବେଳକୁ ପାଣି ଏପଟେ ସେପଟେ ଭଲକ ଭଲକ ନା ପଡ଼ୁଛି। ସ୍କୁଲ, ହସ୍ପିଟାଲ, ବଜାର ଆଦି ଯିବାକୁ ହେଲେ ଗାଁ ଲୋକଙ୍କ ଏକମାତ୍ର ଭରସା କାଠ ଡଙ୍ଗା। ମହିଳା ହୁଅନ୍ତୁ କିମ୍ବା ଶିଶୁ, ସମସ୍ତେ ଏହି ବିପଦପୂର୍ଣ୍ଣ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି, କିନ୍ତୁ ବର୍ଷଠାରୁ କାଠ ଡଙ୍ଗା ମରାମତି ହୋଇନଥିବାରୁ ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। କରୋନା ପରେ ଆର୍ଥିକ ସ୍ଥିତି ବିଗିଡ଼ିଥିବା ବେଳେ ଡଙ୍ଗାଟିକୁ ଆଉ ସଜାଡ଼ି ପାରୁନାହାନ୍ତି ଗାଁ ଲୋକେ। ନଦୀରେ ଏକ ବ୍ରିଜ୍ ନିର୍ମାଣ ପାଇଁ ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଦାବି କରିଆସୁଥିବା ବେଳେ ଆଉ କେତେ ଦିନ ଭରା ନଦୀ ପାର ହେବ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ତତଃ ଗୋଟିଏ କାଠ ଡଙ୍ଗା ଦିଆଯାଉ ବୋଲି ଦାବି କରିଛନ୍ତି। ଆର୍ ପାଣି ଡେଗି ପାରିଲେ ତ ବାଡ଼ି ଗୋଟେ ଖୋତେଇ ଖୋତେଇ କରି ବାହୁମାନେ ଆଣିଦେଲେ କା ଯାଉଛୁ ଆମେ, ଚୋର ଦ୍ୱାରା ଆଣିଲେ ଗଲେ ଆଣି ନାଇଁ ପାରବା ଘରକେ, ଆର୍ ଘରେ ଏଣିକରି ଆମେ କେତେ ଅବସ୍ଥାରେ ଅଛୁ ଯେ ଆମେ ନଦୀରେ ପାର ନାଇଁ ହେଇପାରବା। ଡଙ୍ଗାଟା ଦେଇଥିଲେ ସେ ଡଙ୍ଗାଟା ଫାଟିଗଲା, ତେଣୁ ପାଇଁ ଆଜ୍ଞା ଆମକେ ଧରା ଧରି କରି ନଉଛ, ଚୋର ମଧ୍ୟ ଠିକି ଦେଉଛୁ ଆଜ୍ଞା, ନଦୀରେ ଯାଉଛୁ। ଆର୍ ଆପଣଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ଆମକେ ଡଙ୍ଗା ଗୁଟେ ଦିଅ, ଝୁଲା ବିଲ୍ଛ ଦିଅ ଆମକୁ, ଯଦି ଆମକୁ ସରକାର ଯଦି ସାହାଯ୍ୟ କରତେ ଆଜ୍ଞା ମାନେ ମାନେ ଝୁଲା ବ୍ରିଜ୍ ଗୋଟେ ଦେଲେ ଆମେ ଯିବା ସାର୍ ରହୁ, ଆମ ପିଲାମାନେ ମଧ୍ୟ ପଢ଼ାପଢ଼ି କରତେ, ଆମର ସ୍କୁଲ ମଧ୍ୟ ଉଠିଗଲା, କାହିଁକି ଉଠେଇଦେଲେ ଆଜ୍ଞା। ବର୍ଷା ଆସିବା ଦ୍ୱାରା ସେ ବର୍ଷା ଆସିଲେ ପାଣି ଘେରରେ ସେମାନେ ରହିଯାଉଛନ୍ତି, ଯାହାଫଳରେ ସେମାନେ ଯିବା ଆସିବା ବହୁତ ସେମାନଙ୍କର ସମସ୍ୟା ହେଉଛି, ଏବଂ ଯେଉଁ ଡଙ୍ଗା ରହିଛି ଭଗ୍ନା ଅବସ୍ଥାରେ ସେଥିପାଇଁ ମଧ୍ୟ ସେମାନେ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। ଏବଂ ଯେଉଁ ସେମାନଙ୍କର ଦାବି ରହିଛି ଗୋଟେ ଝୁଲା ବ୍ରିଜ୍ ଅତ୍ୟନ୍ତ ଗୋଟେ ଦିଆଯାଉ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ କମନକୁଲ ଗ୍ରାମ ପଞ୍ଚାୟତର ତିଲାକନା ଗ୍ରାମରୁ ଇଶାକ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।